ହାଇ ସାଙ୍ଗମାନେ, ଦେଖନ୍ତୁ, ଏବେ ଆମେ ଚିଙ୍ଗୁଡ଼ି ହାଣ୍ଡି ବିରିୟାନୀ ବନେଇବା। ତ ଦେଖନ୍ତୁ, ଏବେ ଚିଙ୍ଗୁଡ଼ି କେତେ କିଲୋ ହେଉଛି, ଆମେ ଏବେ ଓଜନ କରିବା। ଦେଖନ୍ତୁ, 3 କିଲୋ ପରେ ଅଛି। ତ ଆକୁ ଆମେ ଦେବା ସଫା କରିବା ପାଇଁ। ଦେଖନ୍ତୁ, ଏଇଠି ହେଉଛି ସଫା, ତ ତାଙ୍କେ ସଫା କରିଦେବେ। ଦେଖନ୍ତୁ କେମିତି ସଫା କରୁଛନ୍ତି। ତା ମୁଣ୍ଡ ଆଗେ କାଢ଼ିଦେଲେ, ତାପରେ ଚୋପା ବି କାଢ଼ିଦେବେ। ସବୁ କାଢ଼ିଲା ପରେ ତାକୁ ଆମେ କଢ଼େଇ ଲାଗିଲା, ତେଲ, ଚିଙ୍ଗୁଡ଼ି, ଲୁଣ ଟିକେ ପକାଇବା, ପାଣିରେ ଭଲରେ ଧୋଇବା। ତ ଲୁଣ ପକାଇଲେ ଭଲରେ ସଫା ହେଇଯିବ। ଦେଖନ୍ତୁ, ସଫା ହେଇଗଲା। ତ ଅଲଗା କଢ଼େଇରେ କାଢ଼ିଦେବା ତାକୁ। ଏବେ ମସଲା ତାହିଁରେ ଆଡ଼୍ କରିବା। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ। ଦେଖନ୍ତୁ, ତ ଏବେ ଭଲ ଭାବେ उसको ମିଶେଇବା। ଦେଖନ୍ତୁ, ତାହିଁରେ ଫୁଡ଼୍ କଲର୍ ବି ଅଛି ଟିକେ। ତ ଭଲ ଭାବରେ ତାକୁ ମିଶେଇଲା ପରେ ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ। ତ ଏବେ ତେଲରେ ଆମେ ଛାଣିବା। ଦେଖନ୍ତୁ, ଗୋଟେ ଗୋଟେ ପକେଇକିରି ତାକୁ ଭଲ ଭାବରେ ଛାଣିବା। ଦେଖନ୍ତୁ, କେତେ ବଢ଼ିଆ ଦୁଶୁଛି, ପୁରା ଲାଲ ଲାଲ ପକୋଡ଼ା। ଦେଖନ୍ତୁ, ପୁରା ଫ୍ରାଏ ହେଇଗଲା, ରୋଷ୍ଟ ଫ୍ରାଏ ହେଲା। ତ ରୋଷ୍ଟ ଫ୍ରାଏ ହେଲା ପରେ ତାକୁ 5 ମିନିଟ୍ ରଖିବା ଥଣ୍ଡା ହେବା ପାଇଁ। ତ ମରିଚ ଏବେ କାଟିକିରି ତ ହାଣ୍ଡିରେ, ଦେଖନ୍ତୁ, ତେଲ ପକାଇଲା ପରେ, ତେଲ ଗରମ ହେଲା ପରେ ତାହିଁରେ ସବୁ ପ୍ରକାର ମସଲା ସବୁ ପକାଇବା। ତେଜପତି, ମରିଚ, ପିଆଜ, ଭଲ ଭାବରେ ତାକୁ ମିଶାଇବା। ମିଶାଇଲା ପରେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପକାଇଲା ପରେ ଭଲ ଭାବେ ତାକୁ ଧନିଆ, ମେଥି, ଭେର୍ସୁଙ୍ଗା ପତ୍ର ପକାଇକି, ଲୁଣ ପକାଇକି, ପାଣି ପକାଇକିରି ତାକୁ ଭଲ ଭାବରେ ମିଶାଇବା। ମସଲା ଗୁଣ୍ଡ ଟିକେ ପକାଇକିରି ଭଲ ଭାବରେ ତାକୁ ଘାଣ୍ଟିଲା ପରେ ତ ଆମେ ଚାଉଳ ଭଲ ଭାବରେ ଧୋଇକିରି, ବିରିୟାନୀ ଚାଉଳ ଦୁଇଥର ଧୋଇବା। ଭଲ ଭାବରେ ଧୋଇଲା ପରେ ତାକୁ ଚାଉଳଟାକୁ ପକାଇବା ତାହିଁରେ। ଦେଖନ୍ତୁ, ଚାଉଳଟା ପକା ହେଉଛି ତାହିଁରେ। ଭଲ ଭାବରେ ମିଶେଇକିରି ତାକୁ ଫୁଟେଇବା। ଏବେ ଚିଙ୍ଗୁଡ଼ିଟାକୁ ମଝିରୁ ଫଡ଼ା କରିକି ତାକୁ ଦୁଇ ଫଡ଼ା କରିବା। ଦୁଇ ଫଡ଼ା କଲା ପରେ ତାହିଁରେ ମିଶେଇବା। ଦେଖନ୍ତୁ, କେତେ ବଢ଼ିଆ ଦୁଶୁଛି। ତା ଉପରେ ଟିକେ ମସଲା ଆଡ଼୍ କରିବା। ମସଲା ଆଡ଼୍ କଲେ ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ହାଣ୍ଡି ଏଇଟା, ହାଣ୍ଡିରେ ତେଲ ପକାଇବା। ହାଣ୍ଡିରେ ତେଲ ପକାଇଲା ପରେ ଚାରିଆଡ଼େ ତାକୁ ମିଶାଇ ଦେବା। ମିଶାଇଲା ପରେ ଆମର ଏଇଠି ଚାଉଳ ରେଡ଼ି ହେଇଗଲା। ଦେଖନ୍ତୁ, ହାଣ୍ଡିରେ ଏବେ ପକାଇବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ପକାଇଲା ପରେ ବିରିୟାନୀ ଚାଉଳ ତାହିଁରେ ପକାଇବା, ବିରିୟାନୀ ଭାତଟା। ତାପରେ ଆଉ ଥରେ ପକୋଡ଼ା ପକାଇବା। ତାପରେ ଆଉ ଥରେ ବିରିୟାନୀ ରାଇସ୍ ପକାଇବା। ତ ତା ଉପରେ ଭଲ ଭାବରେ ଘୋଡ଼େଇକିରି ସିଝେଇବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ହାଣ୍ଡି ବିରିୟାନୀ ରେଡ଼ି ହେଇଗଲା। ଦେଖନ୍ତୁ, ଆମେ ଅଲଗା ପ୍ଲେଟ୍ରେ ତାକୁ କାଢ଼ିବା, ଦେଖିବା କେମିତି ଅଛି। ଦେଖନ୍ତୁ, କେତେ ବଢ଼ିଆ ଦୁଶୁଛି, ବଢ଼ିଆ ବି ଲାଗିବ। ଆପଣ ବି ଘରେ ବନେଇ ପାରିବେ। ଆପଣ ଚାହିଁଲେ ଘରେ ବି ବନେଇ ପାରିବେ, ବଢ଼ିଆ ଲାଗିବ। ଦେଖନ୍ତୁ, ଦେଖିଲେ ପାଟିରୁ ଲାଳ ବୋହୁଛି ଫ୍ରେଣ୍ଡସ୍। ଲେମ୍ବୁ ତା ଉପରେ ଟିକେ ଚିପୁଡ଼ିକି ତ ଖାଇଲେ କେମିତି ଲାଗିବ ମାନେ। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଛି ମାନେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବର